ଝିଅମାନେ କେତେ ବୟସରେ ବିଆରେ ବାଳ ଉଠିଥାଏ? ଝିଅମାନଙ୍କର କେତେ ବୟସରେ ବିଆରେ ବାଳ ଉଠିଥାଏ? ଉତ୍ତରଟି ହେଉଛି 15 ବର୍ଷ। ଅଧିକାଂଶ ଝିଅମାନେ କେଉଁ ପୁଅମାନଙ୍କ ସହିତ ସେକ୍ସ କରିବାକୁ ଭଲ ପାଆନ୍ତି? ଅଧିକାଂଶ ଝିଅମାନେ କେଉଁ ପୁଅମାନଙ୍କ ସହିତ ସେକ୍ସ କରିବାକୁ ଭଲ ପାଆନ୍ତି? ଉତ୍ତରଟି ହେଉଛି ପାଖ ପଡ଼ୋଶୀ ପୁଅମାନଙ୍କ ସହିତ। ଅଧିକ ବୟସର ମହିଳାମାନେ ଗୋଡ଼କୁ ଟେକି ସେକ୍ସ କରନ୍ତି କାହିଁକି? ଅଧିକ ବୟସର ମହିଳାମାନେ ଗୋଡ଼କୁ ଟେକି ସେକ୍ସ କରନ୍ତି କାହିଁକି? ଉତ୍ତରଟି ହେଉଛି ଅଧିକ ମଜା ନେବା ପାଇଁ। କେଉଁ ମହିଳାମାନଙ୍କ ବିଆ ଲମ୍ବି ଯାଇଥାଏ? କେଉଁ ମହିଳାମାନଙ୍କ ବିଆ ଲମ୍ବି ଯାଇଥାଏ? ଉତ୍ତରଟି ହେଉଛି ଅଧିକ ସେକ୍ସ କରୁଥିବା ମହିଳାମାନେ। କେଉଁ ଝିଅମାନଙ୍କ ସେକ୍ସ ସମୟରେ ଅଧିକ ଚିଲେଇଥାନ୍ତି? କେଉଁ ଝିଅମାନେ ସେକ୍ସ ସମୟରେ ଅଧିକ ଚିଲେଇଥାନ୍ତି? ଉତ୍ତରଟି ହେଉଛି ଛୋଟ ଝିଅମାନେ। ମହିଳାମାନଙ୍କ ବିଆ ଅଧିକ କଳା ହୋଇଯାଏ ମହିଳାମାନଙ୍କ ବିଆ ଅଧିକ କଳା କାହିଁକି ହୋଇଯାଏ? ଅଧିକ ସେକ୍ସ କରିବା କାରଣରୁ। ମହିଳାମାନଙ୍କ ବିଆରେ ଅଧିକ ବ୍ୟଥା ହୋଇଥାଏ କାହିଁକି? ଅଧିକ ହସ୍ତମିଥୁନ କରିବା କାରଣରୁ। ଗୋଟେ ଦିନରେ କେତେ ଥର ହଲେଇବା ଉଚିତ? ଗୋଟେ ଦିନରେ କେତେ ଥର ହଲେଇବା ଉଚିତ? 2ରୁ 3 ଥର। ଝିଅମାନେ ସବୁଠାରୁ କେଉଁ ଜିନିଷ ଖାଇବାକୁ ଭଲ ପାଆନ୍ତି? ଝିଅମାନେ ସବୁଠାରୁ କେଉଁ ଜିନିଷ ଖାଇବାକୁ ଭଲ ପାଆନ୍ତି? ଚକୋଲେଟ୍ ଓ ଗୁପଚୁପ। ମୁସଲିମ ଝିଅମାନେ କେତେ ସମୟ ସେକ୍ସ କରିବାକୁ ପସନ୍ଦ କରନ୍ତି? ମୁସଲିମ ଝିଅମାନେ କେତେ ସମୟ ସେକ୍ସ କରିବାକୁ ପସନ୍ଦ କରନ୍ତି? 20ରୁ 30 ମିନିଟ୍। ଚଉଠି ରାତି ଦିନ ଶେଯସଜ୍ଜାରେ ଫୁଲ କାହିଁକି ସଜା ହୋଇଥାଏ? ଚଉଠି ରାତି ଦିନ ଶେଯସଜ୍ଜାରେ ଫୁଲ କାହିଁକି ସଜା ହୋଇଥାଏ? ଅଧିକ ମଜା ନେବା ପାଇଁ।